ସିଂହବାହିନୀ, ସିଂହବାହିନୀ, ଜନନୀ ଭଗିନୀ ଘରଣୀ ପାଣି ବିନା ପାଣି। ଶିବାନୀ, ଭବାନୀ, ଯୋଗିନୀ। ଏ ବର୍ଷର ସୁପରହିଟ୍ ନାଟକ, ପିୟୁଷ ତ୍ରିପାଠୀ ହେବେ କାହାର? ଆଜି ଭୋର 5ଟାରୁ ସୂର୍ଯ୍ୟ ମନ୍ଦିରର ଅଫିସିଆଲ ୱେବସାଇଟ୍ରେ ନାଟକ ଘୋଷଣା କରାଯାଇଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପୀୟୁଷ ତ୍ରିପାଠୀ। ବର୍ତ୍ତମାନ ପୁଣି ଆଜି ଦେଖିବାକୁ ପଡ଼ିଲା କି ମାନେ ମାର୍ଚ୍ଚ 24, 24 ମାର୍ଚ୍ଚ 2025କୁ ଦେଖିବାକୁ ପଡ଼ିଲା, ସିଂହବାହିନୀ ୱେବସାଇଟ୍ରେ ମଧ୍ୟ ନାଟକ ନାମକରଣ କରାଯାଇଛି। ସେଥିରେ ବି ଅଛନ୍ତି ମୁଖ୍ୟ ଭୂମିକାରେ ପୀୟୁଷ ତ୍ରିପାଠୀ। ଇଏ ରହିଲା ଆମର ସିଂହବାହିନୀର ନାଟକ। ପୀୟୁଷ ତ୍ରିପାଠୀ ଏଥିରେ ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ଏପଟେ ରହିଲା ସୂର୍ଯ୍ୟ ମନ୍ଦିର ନାଟକ, ଏଥିରେ ମଧ୍ୟ ପୀୟୁଷ ତ୍ରିପାଠୀ ଅଛନ୍ତି ମୁଖ୍ୟ ଭୂମିକାରେ। ତେଣୁ ମନରେ ଏକ ପ୍ରଶ୍ନ ଆସୁଛି, ପୀୟୁଷ ତ୍ରିପାଠୀ ହେବେ କାହାର ଏଥର? ଯାତ୍ରା ଜଗତରେ ପୁରା ପୁରା ଘମାଘୋଟ ଚାଲିଛି ଲଢ଼େଇ ପୀୟୁଷ ତ୍ରିପାଠୀକୁ ନେଇ। ତେଣୁ ବର୍ତ୍ତମାନ ପୀୟୁଷ ତ୍ରିପାଠୀ ନା ସୂର୍ଯ୍ୟ ମନ୍ଦିର ହେବେ କି ସିଂହବାହିନୀ ହେବେ, ବର୍ତ୍ତମାନ କିଛି ବି ଜଣାପଡ଼ୁନି। ଆଉ ଯେଉଁ ଭାଇ, କମିଟି ଭାଇମାନେ ତାକୁ ବୁକ୍ କରୁଛନ୍ତି, ଯେଉଁ ଯାତ୍ରାକୁ ବୁକ୍ କରୁଛନ୍ତି, ଟିକେ ଭାବିଚିନ୍ତି ବୁକ୍ କରିନିଅନ୍ତୁ, ଠିକ୍ ଅଛି? କାହିଁକିନା ବର୍ତ୍ତମାନ କିଛି ଜଣା ହିଁ ପଡ଼ୁନି ପୀୟୁଷ ପ୍ରକୃତରେ ଯିବେ କେଉଁଠି। ଜୁନ୍ର ଶେଷ ସପ୍ତାହ, ଜୁନ୍ର ଶେଷ ସପ୍ତାହ ହିଁ ଜଣା ପଡ଼ିଯିବ। ଆଖଡ଼ା ଚାଲିଲା ବେଳେ, ଆଖଡ଼ା ଚାଲିଲା ବେଳେ ଜଣା ପଡ଼ିଯିବ ପୀୟୁଷ କେଉଁଠି ଯିବେ, ସୂର୍ଯ୍ୟ ମନ୍ଦିର ଯିବେ ନା ସିଂହବାହିନୀ ଯିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ, ପୀୟୁଷ କେଉଁ ଯାତ୍ରା ଯିବା ଉଚିତ, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? ଆପଣମାନେ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।